ସମସ୍ତଙ୍କୁ ନମସ୍କାର। ବହୁତ ଦିନ ପରେ ଆଜିର ଭିଡ଼ିଓ। ଯେ ଆଜିର ଭିଡ଼ିଓଟା କରିବାର ଉଦ୍ଦେଶ୍ୟ ହେଉଛି ଯେ ଛୋଟ ପିଲାଙ୍କ ମଧ୍ୟରେ ପାଠ ପଢ଼ାଟାକୁ ଗୋଟେ କଷ୍ଟ କାମ ଏଇଟା କଲା କିଏ, ୟା ପଛରେ ଦାୟୀ କିଏ? ବାସ୍ତବରେ ଆମେ ସମସ୍ତେ ଜାଣିଛେ ଯେ ପିଲାଟି ଯେତେବେଳେ ଛୁଆଟେ ଜନ୍ମ ହେଉଛି, ବାପା ମାନେ ତା ପ୍ରତି ସବୁବେଳେ ଚିନ୍ତିତ। ତା ପାଠ ପଢ଼ାକୁ ନେଇ ତ ବେଶୀ ଚିନ୍ତିତ ସେମାନେ, କାହିଁକିନା ତାଙ୍କ ଭିତରେ ଯେଉଁ ଲକ୍ଷ୍ୟଟା ଥିଲା, ସେ ଲକ୍ଷ୍ୟଟା ତା ଭିତରେ ସେମାନେ ଦେଖିବାକୁ ଚାହାନ୍ତି। ତେଣୁ ସେତେବେଳେ ପିଲାବେଳୁ ହିଁ ସେମାନେ ଲାଗି ପଡ଼ନ୍ତି ତା ପଛରେ, ତା ପଛରେ ଅନବରତ ସେମିତି ଲାଗି ପଡ଼ନ୍ତି। ସେତେବେଳେ ଦେଖନ୍ତି ନା ସେମାନେ ଗୋଟେ ପଢ଼ିବା ପାଇଁ ହେଲେ ତାଙ୍କ ତାର କ'ଣ ଦରକାର, ତାର ସେ ବୟସକୁ ଯିବା ଦରକାର, ତାର ସେ ଶ୍ରେଣୀକି ଯିବା ଦରକାର, ଆଉ ତାର ଯେଉଁ ଦକ୍ଷତା ଅଛି ସେଠିକି ଯିବା ଦରକାର, ତାର ସ୍ୱାସ୍ଥ୍ୟ ପାଖକୁ ଯିବା ଦରକାର, ସେସବୁକୁ ସେମାନେ ଭୁଲି ଯାଆନ୍ତି। ତ ସେମାନେ କ'ଣ କରନ୍ତି, ଯେତେବେଳେ ଟିଭିର ନ୍ୟୁଜ୍ ଦେଖନ୍ତି ଯେ OPSC ପରୀକ୍ଷାରେ କିଏ କ୍ଲିକ୍ କଲା କି UPSC ପରୀକ୍ଷାରେ କିଏ କ୍ଲିକ୍ କଲା, ସେ 10-12 ଘଣ୍ଟା ପଢ଼ୁଥିଲା କି 14 ଘଣ୍ଟା ପଢ଼ୁଥିଲା, ସେଇଟାକୁ ସେଠି ଆପ୍ଲାଏ କରନ୍ତି। ସେମାନେ ଜାଣିପାରନ୍ତି ନାହିଁ ଯେ ମୋ ଛୁଆଟା ମୋ ଛୋଟ ଅଛି। ତ ସେବେଠୁ ଗୋଟେ ଗୋଟେ କମ୍ପିଟିସନ୍ ମନୋଭାବ ଗୋଟେ ପିଲା ଭିତରେ ନଥାଏ, ସେତେବେଳେ ସବୁ ବାପା ମାଆଙ୍କ ଭିତରେ ଗୋଟେ ତିଆରି ହେଇଯାଏ ସେ କମ୍ପିଟିସନ୍ ମନୋଭାବ, ଯାହାଫଳରେ କି ସେ ପିଲାଟାକୁ ଯେ ପଢ଼େଇବା ପାଇଁ ଗୋଟେ ଗୋଟେ ଅନବରତ ପାଠପଢ଼ା ପାଠପଢ଼ା ତାରି ଭିତରେ ସେମାନେ ବାନ୍ଧି ଦିଅନ୍ତି। କାହିଁକିନା ମୁଁ ଏଇଟା କାହିଁକି କହୁଛି ଯେ ମୁଁ ବହୁତ ବହୁତ ଦେଖିଛି ଯେ ପିଲାଟି ଖେଳୁଥିବ କି ଟିଭି ଦେଖୁଥିବ। ଯଦି ଖେଳୁଥିବ, ହେ ତୁ ଟିଭି ଦେଖୁଛୁ, ପଢ଼ିବୁ କେତେବେଳେ, ଯା ପାଠ ପଢ଼। ଟିଭି ଦେଖୁଛି ତୁ, ସେତିକି ମାନେ ସେତେଟାରୁ ଟିଭି ଦେଖୁଛୁ, ସେତିକି ବେଳେ ଟିଭି ଦେଖୁଛୁ, ଯା ପାଠ ପଢ଼। ସେ ମୋବାଇଲ ଦେଖୁଛୁ, ଯା ପାଠ ପଢ଼। ତୁ ଖାଇବ, ମାନେ ପ୍ରତି ମୁହୂର୍ତ୍ତରେ ଯୋଉ ପାଠ ପଢ଼ ଶବ୍ଦଟା ତାଙ୍କ ପାଇଁ ଗୋଟେ ଲାଗେ ଯେ ସବୁଠୁ ପାଠ ପଢ଼, ପାଠ ପଢ଼, ପାଠ ପଢ଼। ତ ପାଠ ପଢ଼ାଟା ଲାଗେ କି ପିଲାଟେ ଭାବେ ଯେ ପାଠ ପଢ଼ାଟା ହେଉଛି ସବୁଠୁ ଗୋଟେ ବଡ଼ ଜିନିଷଟା, ଗୋଟେ କଷ୍ଟ କାମଟା। ସବୁ କାମ ସେ ଠିକ୍ ଠାକ୍ କରୁଥିଲା, ଯେତେବେଳେ ପଢ଼ିବା ସମୟ ଆସିଗଲା ତା ଭିତରେ ଗୋଟେ ଚାପ ପଡ଼ିଗଲା, ସେ ଜାଣିଲା ଯେ ପାଠ ପଢ଼ାଟା ସବୁଠୁ ଗୋଟେ କଷ୍ଟ କାମ। ଏଇଟା ତିଆରି କଲା କିଏ? ବାପା ମା ହିସାବରେ ଆମେ ମାନେ ହିଁ ତିଆରି କରୁଛେ। ଆଉ ସାଧାରଣତଃ କ'ଣ ହଉଛି, ଆମେ ଭୁଲି ଯାଉଛେ, ଆମେ ଭୁଲି ଯାଉଛେ ତାକୁ ଅନ୍ୟ ପିଲାଙ୍କ ସହିତ ଗୋଟେ ତୁଳନା କରୁଛେ ଯେ ତୁ ପାଠ ପଢ଼ୁନୁ, ତୁ ଗଧଟା, ତୁ ମୂର୍ଖଟା, ତୁ ଦ୍ୱାରା ପାଠ ହବନି, ତୁ ଗୋଟେ ଶେଷରେ ଗୋଟେ ଦୋକାନ ଦେଇକି ବସିବୁ। ଦେଖନ୍ତୁ, ଏମିତି କରିବା ଦ୍ୱାରା କ'ଣ ହଉଛି କି ପିଲାର ତାର ଯୋଉ ମାନସିକତା ଅଛି, ତାର ଯୋଉ ତା ଭିତରେ ଯୋଉ ଗୋଟେ ନକାରାତ୍ମକ ମନୋଭାବ ଗୋଟେ ସୃଷ୍ଟି ହଉଛି, ତାର ଆତ୍ମବିଶ୍ୱାସ ଧୀରେ ଧୀରେ କମି କମି ଯାଉଛି। ଯେ କାହିଁକି ନା ତାକୁ ଅଲଗା ପିଲା ସହିତ ଗୋଟେ ତୁଳନା କରୁଛେ, ତାକୁ କହୁଛେ ମୂର୍ଖଟା, ତୁ ଗଧଟା, ତତେ ପାଠ ଜଣାନି। ଏମିତି ହବା ଦ୍ୱାରା ସେ ପାଠ ପାଠକୁ ଗୋଟେ ସେ ସାଧାରଣତଃ ଗୋଟେ ଡରି ଯାଉଛି। ଗୋଟେ ଛୋଟ ମୁଁ ଗୋଟେ ମୋର ଅଭିଜ୍ଞତାରେ ଗୋଟେ ସେୟାର କରୁଛି। ଗୋଟେ ପ୍ରଥମ ଶ୍ରେଣୀ ପିଲାକୁ ପଚାରିଲି, ତା ପଚାରିଲି ଯେ କମଳ ଆଉ ଚାଲ ଯିବା ପାଠ ଟିକେ ପଢିବା ଟିକେ, ନହେଲେ ଖେଳିବା। ସେ କହିଲା, ସାର୍ ପାଠ ମୋ ଦ୍ୱାରା ହବନି ସାର୍। ମୁଁ କହିଲି କାହିଁକି ହବନି ବୋଲି ତାକୁ ପଚାରିଲି। କହିଲେ ବାପା କହୁଥିଲେ ପାଠ ହବନି, ମୁଁ ବଡ଼ ହେଲେ ଗୋଟେ ଦୋକାନ ଦେବି ସାର୍। ମୁଁ ସେଇଟା ମନଟା ଭାରି ଦୁଃଖ ଦେଖିଲି। ଦେଖିଲା ପରେ ମୋର ଭାରି ଗୋଟେ ଦୁଃଖ, ମନ ଦୁଃଖ, ମତେ ଏତେ ଭାରି ଦୁଃଖ ଲାଗିଲା। ସେଥିପାଇଁ ଦାୟୀ କିଏ? ବାସ୍ତବରେ ବାପା ମା ମାନେ ହିଁ ଦାୟୀ, ଆମେ ହିଁ ଦାୟୀ। ଆମେ ସାବାସ କରିବା ଶିଖିନେ, ଆମେ ସାବାସ କରିବା ଶିଖିନେ, ତାକୁ ଗୋଟେ ପିଠି ଥାପୁଡ଼େଇବା ତାକୁ ଆମେ ଶିଖିନେ, ଯାହାଦ୍ୱାରା କି ତାକୁ ଗୋଟେ ତାକୁ ଭଲ ପାଇବା ଆମେ ସେତିକି ଗୋଟେ ଭଲ ପାଉନେ। ପ୍ରଥମେ ତ ଆପଣମାନଙ୍କୁ ଆଜି ରିକ୍ୱେଷ୍ଟ କରିବି, ପ୍ରଥମେ ଯେହେତୁ ଭଗବାନ ଆମକୁ ଗୋଟେ ଏତେ ଗୋଟେ ମଣିଷ ଜନ୍ମ ଦେଇଛନ୍ତି, ଆମେ ନିଜକୁ ପ୍ରଥମେ ଭଲ ପାଇବା, ତାପରେ ପିଲାମାନଙ୍କୁ ଭଲ ପାଇବା, ଆଉ ତା ଭିତରେ ଯିବ ଅନ୍ତର୍ନିହିତ ଶକ୍ତିଟା, ତା ଭିତରେ ଯୋଉ ଗୁଣାବଳୀଟାକୁ ତାକୁ ବୁଝିବା, ତାକୁ ସାବାସ ଦେବା, ତା ପିଠି ଟିକେ ଥାପୁଡ଼ିବା, ତୁ ଭଲ କରୁଛୁ, ତୁ ଭଲ ପଢୁଛୁ, ତୁ ମୋର ଭଲ ପୁଅ କି ଭଲ ଝିଅ, ଏ କଥାଟେ ଅତି କମରେ ତାକୁ ଟିକେ କହିବା। ତା ଦ୍ୱାରା ପିଲାଟି ଭଲ ପାଠ ପଢିବ, ତାର ଆତ୍ମବିଶ୍ୱାସ ବଢିବ। ଆଉ ସବୁବେଳେ ତା ତା ତାକୁ ଏମିତି ଗୋଟେ ମୂର୍ଖ, ଗଧ, ପାଠ ପଢା ନାହିଁ, ପାଠ ଜଣା ନାହିଁ, ତୁ ବଡ ହେଲେ ଦୋକାନ, ଏ ଶବ୍ଦ ବ୍ୟବହାର କରିବା ନାହିଁ। ତ ନେକ୍ସଟ ପର ଭିଡ଼ିଓରେ ଆମେ ଦେଖା ହବା।